बहुत दिन ହେଇଗଲାଣି ଚିକେନ କରି ଖିଆଯାଇନି ତ ଚାଲନ୍ତୁ ଏଇ ବର୍ଷା ପାଗକୁ ଚିକେନ କରି ସହିତ ଉଷୁନା ଭାତର ମଜା ନବା ସେ ପୁଣି ମୋ ଷ୍ଟାଇଲରେ। ପ୍ରଥମେ ତ ଚିକେନଟାକୁ ଭଲ ଭାବରେ ପରିଷ୍କାର କରି ଧୋଇ ନେବେ। ତାପରେ ସେଥିରେ କିଛି ଦହି, ଲୁଣ, ହଳଦୀ ପାଉଡର, ଚିଲି ପାଉଡର, ଧନିଆ ପାଉଡର, ଗରମ ମସଲା, ଚିକେନ ମସଲା ଆଉ ସେଥିରେ କିଛି ଅଦା ରସୁଣର ପେଷ୍ଟ, କସ୍ତୁରୀ ମେଥି ପତ୍ର ପକେଇ ଚିକେନଟାକୁ ଭଲ ଭାବରେ ଗୋଳେଇ ନେଲା ପରେ 10-15 ମିନିଟ ରେଷ୍ଟ ପାଇଁ ଛାଡ଼ିଦେବେ। ତାପରେ ଆଳୁରେ କିଛି ଲୁଣ ପକେଇ ଆଳୁଟାକୁ ଭାଜି ନେଲା ପରେ ବଳିଥିବା ତେଲରେ ତେଜପତ୍ର, ଗୋଟା ମସଲା, ପିଆଜ ଆଉ ସେଥିରେ କିଛି କାଶ୍ମୀର ଚିଲି ପାଉଡର ପକେଇ ପିଆଜଟାକୁ ବ୍ରାଉନ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଆଉ ହଁ, ଏଇ ଚିକେନ କରିରେ ଟମାଟୋ ଜମା ବି ପଡିବନି କାରଣ ଚିକେନଟାରେ ଦହି ପଡିଛି। ତାପରେ ଚିକେନକୁ ପକେଇ 5-10 ମିନିଟ କଷି ନେଲା ପରେ ତାକୁ କିଛି ସମୟ ଘୋଡେଇ ଦେଇ ସିଝିବା ପାଇଁ ଛାଡ଼ିଦେବେ। ଆଉ ଚିକେନଟା 80% ସିଝିଥିବ ସେଥିରେ ଆଳୁକୁ ପକେଇ 5-10 ମିନିଟ କଷି ନେଲା ପରେ ସେଥିରେ ଆବଶ୍ୟକ ଅନୁଯାୟୀ ପାଣି ଦେଇ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବେ। ଆଉ ଏବେ ରେଡି ହେଇଗଲା ଆମ ଚିକେନ କରି। ରହୁଛି। ଧନ୍ୟବାଦ।